ପୂଜା ଆଜି ହଷ୍ଟେଲ ପଳଉଛୁ। ପୂଜା ସାମାନ କିଣୁଛି ସିଏ। ପୂଜା କଣ କଣ କିଣୁଛି? କଣ ନଉଛୁ ଲୋ? ମନ ଦୁଃଖ କିଲୋ? ମନ ଦୁଃଖ। କେତେ ଟଙ୍କା? ଏଇଟା କେତେ ଟଙ୍କା? ହଁ ଧରୁନୁ ସେ ଯାକ ଧରୁ ଏଟା ଭଲ ଅଛି। ଏଇଟା କେତେ ଟଙ୍କା? ଆଉ କଣ କିଣିବୁ ଏତିକି? ଏତିକି ପ୍ୟାକିଂ। ପୂଜାର ଜିନିଷ କଣ କଣ ଧରିଲୁ ଲୋ? ମାଉସୀ ହଁ ପୂଜା କୁ ଛାଡ଼ି ଯାଉଛୁ? ହଁ ବହୁତ ପିଲାଟା ରହିଗଲାଣି ତ ସେଥିପାଇଁ ଛାଡ଼ିବାକୁ ଯାଉଛି। ଏ ତାର ହସ୍ତାକ୍ଷର ଆସିଲେ କିଣିଦେବି ଲୋ ଟୁକିର। ତୋର ହସ୍ତାକ୍ଷର?